ସୌଭାଗ୍ୟବତୀ ନାରୀଙ୍କର ଲକ୍ଷଣ। ସୌଭାଗ୍ୟବତୀ ନାରୀଙ୍କ ଲକ୍ଷଣରୁ ଜଣାପଡ଼ିଥାଏ ନାରୀକୁ ଭାରତୀୟ ପରିବାରରେ ଲକ୍ଷ୍ମୀଙ୍କ ସ୍ୱରୂପ ମାନିଥାନ୍ତି। ପୁରୁଣା କାଳରେ ନାରୀଙ୍କୁ ପୂଜା କରାଯାଉଥିଲା। ବିଭିନ୍ନ ଗୁଣଧାରୀ ନାରୀ ଅଛନ୍ତି। ତେବେ ନାରୀଙ୍କ 10ଟି ଗୁଣ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଯେଉଁ ନାରୀ ଘରକୁ ଆସିଥିବା ଅତିଥିଙ୍କର ସତ୍କାର କରିଥାନ୍ତି ସେମାନଙ୍କୁ ସୌଭାଗ୍ୟବତୀ ନାରୀଙ୍କର ଲକ୍ଷଣ ବୋଲି କୁହାଯାଏ। ଯେଉଁ ନାରୀ ମିଠା କଥା କହିଥାନ୍ତି, ଯାହାଙ୍କ ସ୍ୱରରେ ମଧୁରତା ଓ ସମସ୍ତଙ୍କ ପ୍ରତି ସ୍ନେହବାଣୀ ରହିଥାଏ, ସେମାନଙ୍କୁ ସୌଭାଗ୍ୟବତୀ ନାରୀର ଲକ୍ଷଣ କୁହାଯାଏ। ଆସ୍ତିକ ସେବା ଭାବ ରଖୁଥିବା, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମତୀ, ଦୟାବତୀ ଓ କର୍ତ୍ତବ୍ୟ ପାଳନ ନିଷ୍ଠାର ସହ କରୁଥିବା ନାରୀଙ୍କୁ ଲକ୍ଷ୍ମୀଙ୍କ ପଞ୍ଚରୂପ ନାରୀ ବୋଲି କୁହାଯାଇଥାଏ। ଯେଉଁ ନାରୀ ଶରୀର ଠାରୁ ମନରେ ଅଧିକ ସୁନ୍ଦର ଥାଆନ୍ତି ସେମାନଙ୍କୁ ସୌଭାଗ୍ୟବତୀ ନାରୀ କୁହାଯାଏ। ଯେଉଁ ନାରୀ ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ ଓ ସମ୍ମାନ କରିଥାନ୍ତି ସେମାନଙ୍କୁ ମଧ୍ୟ ସୌଭାଗ୍ୟବତୀ ନାରୀ କୁହାଯାଏ। ଯେଉଁ ନାରୀ ସକାଳେ ଓ ସନ୍ଧ୍ୟାରେ ଦେବାଦେବୀଙ୍କ ସମ୍ମୁଖରେ ଧୂପ, ଦୀପ ଓ ସୁଗନ୍ଧିତ ଅଗରବତୀ ଜଳାଇ ପୂଜାପାଠ କରିଥାନ୍ତି, ପତିବ୍ରତା ଧର୍ମକୁ ପାଳନ କରିଥାନ୍ତି, ସେମାନଙ୍କୁ ସୌଭାଗ୍ୟବତୀ ନାରୀର ଲକ୍ଷଣ କୁହାଯାଏ। ପର ଦୁଃଖ ଦେଖିଲେ ଦୁଃଖୀ ହୋଇ ନିଜ ସାମର୍ଥ୍ୟ ଅନୁସାରେ ତାଙ୍କୁ ସହାୟତା କରିବା ଓ ଅନ୍ୟ ଦୁଃଖରେ ଦୁଃଖ ପ୍ରକାଶ କରିବା ସହ ଦୁଃଖୀଙ୍କର କଷ୍ଟକୁ ଦୂର କରିବାରେ ଆନନ୍ଦ ଅନୁଭବ କରୁଥିବା ନାରୀ ସୌଭାଗ୍ୟବତୀ ନାରୀ ଅଟନ୍ତି। ଧର୍ମ ଓ ନୀତିର ମାର୍ଗ ଉପରେ ଚାଲିଥାନ୍ତି ଓ ପାରିବାରିକ ସଦସ୍ୟମାନଙ୍କୁ ପ୍ରେରିତ କରିଥାନ୍ତି, ସେମାନଙ୍କୁ ସୌଭାଗ୍ୟବତୀ ନାରୀ କୁହାଯାଏ। ଘରେ ଖାଦ୍ୟ ପରଷିବା ବେଳେ କାହାରିକୁ ପାତର ଅନ୍ତର କରନ୍ତି ନାହିଁ, ସେମାନଙ୍କୁ ସୌଭାଗ୍ୟବତୀ ନାରୀ ବୋଲିକି କୁହାଯାଏ। ଯେଉଁ ନାରୀ ସବୁଦିନ ସ୍ନାନ କରିବା ପରେ ସଫା ବସ୍ତ୍ର ପରିଧାନ କରି ରୋଷେଇ ଘରକୁ ପ୍ରବେଶ କରନ୍ତି ସେମାନଙ୍କୁ ସୌଭାଗ୍ୟବତୀ ନାରୀର ଆଖ୍ୟା ଦିଆଯାଇଛି। ଆପଣମାନେ ଶୁଣିଲେ ସୌଭାଗ୍ୟବତୀ ନାରୀର 10ଟି ଲକ୍ଷଣ କ'ଣ? ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି। ଜୟ ଜଗନ୍ନାଥ।